ସମୟ ଯେତିକି ଯେତିକି ପାଖେଇ ଆସୁଛି ସେତିକି ଭୟ ବର୍ତ୍ତମାନ ବଢ଼ି ବଢ଼ି ଲାଗିଛି। କାରଣ ବଙ୍ଗୋପସାଗରରେ ବାତ୍ୟା ଅଶନୀ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। ହେଲେ ଏହାର ପ୍ରଭାବରେ ଆଜିଠାରୁ ଆରମ୍ଭ ହୋଇଯାଇଛି କଟକ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଅଞ୍ଚଳରେ ତୁହାକୁତୁଆ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତା 12 ତାରିଖ ସୁଦ୍ଧା ଏଭଳି ପାଗ ଲାଗି ରହିବା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। ଆଉ ଏପଟେ ଅଶ୍ୱନୀ ଓଡ଼ିଶା ଉପକୂଳରେ ଯେତେ ନିକଟବର୍ତ୍ତୀ ହେଉଛି ଗୋପାଳପୁରଠୁ ନେଇ ପୁରୀ ପାରାଦ୍ୱୀପଠାରୁ ସବୁ ଅଶାନ୍ତ ହେବାରେ ଲାଗିଛି। ସମୁଦ୍ର ପାଣିପାଗ ବିଭାଗର ପୂର୍ବାନୁମାନ ମୁତାବକ ପବନ ସେମିତି ନଥିଲେ ମଧ୍ୟ ଆଜି ସକାଳୁ ଉପକୂଳବର୍ତ୍ତୀ ଜିଲ୍ଲାରେ ତୁହାକୁତୁଆ ବର୍ଷା ବି ଆରମ୍ଭ ହୋଇଯାଇଛି। IMD DG ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁଯାୟୀ ସମୁଦ୍ରରେ ଭୀଷଣ ବାତ୍ୟା ଅଶ୍ୱନୀ ଏହା ଭିତରେ ତାର ସବୁଠୁ ତୀବ୍ର ସ୍ତର ଅତିକ୍ରମ କରିସାରିଛି। ତେଣୁ ଏହାର ପ୍ରଭାବରେ ଉପକୂଳରେ 40-60 କିଲୋମିଟର ବେଗରେ ପବନ ବହିବା ସହ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ନିୟମ ଉଲ୍ଲଂଘନକାରୀ ମତ୍ସ୍ୟଜୀବୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ମଧ୍ୟ ଦିଆଯାଇଛି।